ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଅର୍ଥାତ୍ ସଂସାରରେ ରହିବାକୁ ହେଲେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିବାକୁ ପଡ଼େ ଜୀବନ ସହ। ଏଇ ଦେଖୁନାହାନ୍ତି, ଏ ହେଉଛନ୍ତି ବିଞ୍ଝାରପୁର ବ୍ଲକ ଉତ୍ତରକୂଳ ପଞ୍ଚାୟତର ବରକଟି ଗ୍ରାମର ମାତାଜୀ ମଲ୍ଲିକ, ଜଗାଙ୍କର ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କୁ ନେଇ ତେଲ ଲୁଣର ସଂସାର, ଦିନ ମଜୁରିଆ ଭାବେ କାର୍ଯ୍ୟ କରି ସଂସାର ଚଳେଇ ନିଅନ୍ତି। ସ୍ୱଳ୍ପ ରୋଜଗାରରେ ଦୁଃଖେ କଷ୍ଟେ ପରିବାର ଚାଲୁଥିଲା। ଦୈବ କିନ୍ତୁ ଦାଉସାଜିଲା, ଅସାଧ୍ୟ କିଡ଼ନୀ ରୋଗରେ ଆକ୍ରାନ୍ତ ହେଲେ ସ୍ତ୍ରୀ ମାତାଜୀ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନି, ସାହି ପଡ଼ିଶାରେ ମାଗିଯାଚି ଯାହା ମିଳୁଛି ସେଇଥିରେ ଦୁଇ ଓଳି ଦୁଇ ମୁଠା ଖାଇବା ବି କଷ୍ଟ। ସେ କ୍ଷେତ୍ରରେ ଲକ୍ଷ ଲକ୍ଷ ଟଙ୍କା ଆସିବ କେଉଁଠୁ? ମୋର 5 ବର୍ଷ ହେଲାଣି ବାହାଘର ହେଲାଣି, ଯେଉଁ ଆମର ଖୁସି ବାସିରେ ଆମେ ରହୁଥିଲୁ, ତାପରେ ବି ତାଙ୍କର ଏଇ ରୋଗ ବି ହେଲା, ସେତେବେଳେ ଆମେ ଯେଉଁ ପଇସା ବି ମୁଁ ପାଉନାହିଁ, ଯେଉଁ 300 ଟଙ୍କା ମୁଁ ମାଣୁଛି ତା ଦେହରେ 200 ଟଙ୍କା ତାଙ୍କର ମେଡ଼ିସିନରେ ଯାଉଛି, ଆଉ 100 ଟଙ୍କା ଆମର ଖର୍ଚ୍ଚ ବାର୍ଚ୍ଚ ଏଇ ଚାଉଳ ଫାଉଳ ଆଣୁଛୁ ଖାଉଛୁ ଆଣିକି ସେଇଥିରେ, ଆଉ ସେତିକିବେଳେ ବି ମିଳୁନାହିଁ। ତାପରେ ଦିଅନା ଧାର କରିକି ଲୋକଙ୍କ କତିରୁ ଆଣିଛି, ସିଏ ବି ଆସି ମାଗୁଛନ୍ତି, ଯେହେତୁ ତାଙ୍କ କିଡ଼ନୀ ଫେଲିଅର ଯୋଗୁଁ ସେ ଫୁଲି ଯାଉଛନ୍ତି, ତାଙ୍କ ପେଟ ଫୁଲି ଯାଇଛି, ସେ ଖାଇ ପିଇ ପାରୁନାହାନ୍ତି, ହାତ ଫାଟିକି ପାଣି ବୋହୁଛି, ସେ କାନ୍ତ ତାଙ୍କ ସ୍ୱାମୀ ତାଙ୍କ ସେବା କେତେ କରିବେ? ସେବା କରିବେ ନା କାମକୁ ଯିବେ? ତାଙ୍କ ସେବା କରୁଛନ୍ତି, କାମ ଧନ୍ଦାକୁ ଯାଉନାହାନ୍ତି। 2 ବର୍ଷ ହୋଇଗଲା ମାତାଜୀ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଘରେ ଯେତିକି ସମ୍ବଳ ଥିଲା ତାକୁ ବିକି ଭାଙ୍ଗି ଚିକିତ୍ସା କରିସାରିଲେଣି, ହେଲେ ଘର ଚଳିବା ବି ମୁସ୍କିଲ ହୋଇପଡ଼ିଲାଣି। ଏଭଳି ସ୍ଥିତିରେ ସରକାରଙ୍କ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ମାତାଜୀଙ୍କ ଏଭଳି ପରିସ୍ଥିତିରେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଏକାନ୍ତ ଆବଶ୍ୟକ। ସେପଟେ ବ୍ଲକ ପ୍ରଶାସନକୁ ଏନେଇ ଅବଗତ କରିବା ପରେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ବିଡିଓ କହିଛନ୍ତି। ତ ତାଙ୍କର ମେନ୍ ହେଲା ରାସନ କାର୍ଡ଼ରେ ତାଙ୍କର ନାଁ ନାହିଁ, ତାଙ୍କୁ ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ମିଳୁନାହିଁ, ଯଦି ତାଙ୍କ ସ୍ୱାମୀଙ୍କର ଚାଉଳ ଅଛି ତାଙ୍କ ସ୍ତ୍ରୀଙ୍କର ନାହିଁ, ତ ଏଇ ଟାଇପ୍ର ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ସରକାରକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ତାଙ୍କୁ ରାସନ କାର୍ଡ଼ରେ ଏଣ୍ଟ୍ରି କରିଦେଲେ ସେ ତ ହୁଏତ ଆମର ସହାୟତା ପାଇପାରିବେ, ଯେଉଁଟା ଆମର ଯେଉଁ ଆମର ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟା 10 ଲକ୍ଷ ଟଙ୍କା, ସେ ତା ଦେହରେ ତ ବେନିଫିଟ୍ ହୋଇପାରିବେ ନା। ଯିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆମେ ତାଙ୍କୁ ପଠାଇବୁ, ତାଙ୍କ ଅବସ୍ଥା ବିଷୟରେ ଆମେ ମଧ୍ୟ ଖବର ନେବୁ, ତାପରେ ଆମେ ଯାହା ଆମର ସରକାରୀ ସାହାଯ୍ୟ ହୋଇପାରିବ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ଫଣ୍ଡ କିମ୍ବା ଆମର ଚିଫ୍ ମିନିଷ୍ଟର ରିଲିଫ୍ ପାଣ୍ଠିରୁ କିଛି ସରକାରୀ ସାହାଯ୍ୟ ଯେଉଁଟା ତାଙ୍କ ଚିକିତ୍ସାରେ ତାଙ୍କୁ ସାହାଯ୍ୟ ହୋଇପାରିବ ସେଥିପାଇଁ ମଧ୍ୟ ଆମେ ରେକମେଣ୍ଡ କରିକି ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ ଏବଂ ସରକାରୀ ସାହାଯ୍ୟ ଆସିଲେ ତୁରନ୍ତ ଭାବରେ ତାକୁ ପ୍ରଦାନ କରିବା ବ୍ୟବସ୍ଥା ମଧ୍ୟ କରିବୁ। ଯଦି କେହି ସହୃଦୟ ବ୍ୟକ୍ତି ମାତାଜୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ତାଙ୍କ ସ୍ୱାମୀ ଜଗା ମଲ୍ଲିକଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସହଯୋଗ କରିବା ପାଇଁ ଅନୁରୋଧ। ଆପଣଙ୍କ ଛୋଟ ପ୍ରୟାସ ମାତାଜୀଙ୍କୁ ବଞ୍ଚାଇ ଦେଇପାରେ। ଯାଜପୁର ବିଞ୍ଝାରପୁରରୁ ଗୁଲସନ ଖାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।